ଭତ୍ତା ଟଙ୍କା ନ ଦେବାରୁ 75 ବର୍ଷୀୟା ବୃଦ୍ଧା ମାଆକୁ କଟୁରୀରେ ନିର୍ମମ ଭାବେ ହତ୍ୟା କଲା ପୁଅ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ସାର୍ଥା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଏହି ଗ୍ରାମର 75 ବର୍ଷୀୟା ବୃଦ୍ଧା ସାବିତ୍ରୀ ମଣ୍ଡଳ ସ୍ୱାମୀଙ୍କ ମୃତ୍ୟୁ ପରେ ଭିକ୍ଷାବୃତ୍ତି କରି ଏକୁଟିଆ ଚଳୁଥିଲେ। ତାଙ୍କର 3 ଜଣ ପୁଅ ରହିଥିଲେ ମଧ୍ୟ ସମସ୍ତେ ଅଲଗା ହୋଇ ରହୁଛନ୍ତି। ମାତ୍ର ବଡ଼ ପୁଅ ଅଜୟ ବୃଦ୍ଧା ମାଆର ଭତ୍ତା ଟଙ୍କା ନେବା ପାଇଁ ସବୁବେଳେ ମଦ୍ୟପାନ କରି ବୃଦ୍ଧା ମାଆକୁ ପିଟାମରା କରି ଆସୁଥିଲା। ଗତକାଲି ସନ୍ଧ୍ୟା ସମୟରେ ଅଜୟ ମଦ୍ୟପାନ କରି ନିଶାଗ୍ରସ୍ତ ଅବସ୍ଥାରେ ଘରକୁ ଆସି ବୃଦ୍ଧା ସାବିତ୍ରୀଙ୍କୁ ଭତ୍ତା ଟଙ୍କା ଦେବା ପାଇଁ ଜିଦ୍ କରିଥିଲେ। ମାତ୍ର ବୃଦ୍ଧା ଜଣକ ଭତ୍ତା ଟଙ୍କା ଦେବାକୁ ମନା କରିବାରୁ ସେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ବୃଦ୍ଧାଙ୍କ ଚିତ୍କାର ଶୁଣି ବୃଦ୍ଧାଙ୍କ ସାନ ପୁଅର ବୋହୂ ସଞ୍ଜୁରାଣୀ ପହଞ୍ଚି ହତ୍ୟାକାରୀ ଅଜୟଙ୍କୁ ଅଟକାଇବାକୁ ଚେଷ୍ଟା କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରି ଘଟଣାସ୍ଥଳରୁ ଅଜୟ ଚମ୍ପଟ ମାରିଥିଲା। ଖବର ପାଇ ବସ୍ତା ଏସ୍ଡିପିଓ ଏବଂ ସିଂଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, କଳ୍ପନା ନ୍ୟୁଜ୍।